ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୁଘର ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ପ୍ରିପେୟାର କରିବା, ଯାହାର ନାମ ହେଉଛି ସପୁରୀ ଖଟା ବା ପାଇନାପୁଲ ଖଟା। ଚାଲନ୍ତୁ, ଏବେ ସେଇ ରେସିପିଟିକୁ ପ୍ରିପେୟାର କରିବା। ଫାଷ୍ଟ ଆମେ ପାଇନାପୁଲକୁ ଭଲ ଭାବରେ କାଟିକି ରେଡ଼ି କରି ନେବା। ଚାଲନ୍ତୁ, ଏବେ ଦେଖନ୍ତୁ, ଆମେ ପାଇନାପୁଲକୁ ଭଲ ଭାବରେ କାଟିକି ରେଡ଼ି କରି ନେଇଛୁ। ଏବେ ଗୋଟେ ପ୍ଲେଟ୍ରେ ଛେଚା ଅଦା, ଚେରି କୋଳି, କଞ୍ଚା ଲଙ୍କା ଏବଂ ଭୃସୁଙ୍ଗା ପତ୍ର ଏବଂ ପଞ୍ଚୁ ଫୁଟଣ ଆଉ ଗୁଡ଼କୁ ରେଡ଼ି କରିନେବା। ଏବେ ଚାଲ, ସେଇ ରେସିପିଟିକୁ ପ୍ରିପେୟାର କରିବା। ଫାଷ୍ଟ ଆମେ କଢ଼େଇଟିକୁ ଭଲ ଭାବରେ ଗରମ କରିନେବା ଏବଂ ସେଥିରେ ଅଳ୍ପ କିଛି ତେଲକୁ ଆଡ଼୍ କରିନେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଦୁଇରୁ ତିନୋଟି କଞ୍ଚା ଲଙ୍କାକୁ ଭଲ ଭାବରେ ଫୁଟାଇ ନେବା। କଞ୍ଚା ଲଙ୍କାଟି ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ କିଛି ପଞ୍ଚୁ ଫୁଟଣକୁ ଫୁଟାଇ ନେବା। ଦେଖନ୍ତୁ, ପଞ୍ଚୁ ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ କିଛି ଛେଚା ଅଦାକୁ ମଧ୍ୟ ଆଡ଼୍ କରିନେବା। ଛେଚା ଅଦାଟିକୁ ଭଲ ଭାବରେ ତେଲରେ ଭାଜି ଦେଲା ପରେ ସେଥିରେ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କରି, ଭୃସୁଙ୍ଗା ପତ୍ରକୁ ମଧ୍ୟ ସେଇ ତେଲରେ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଏବେ କାଟିକି ରଖିଥିବା ପାଇନାପଲକୁ ସେଥିରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ପାଇନାପଲଟି ଆମର ହାଲକା ହାଲକା ସିଝିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଏବଂ ସେଥିରେ ଅଳ୍ପ କିଛି ହଳଦୀକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ବନ୍ଧୁମାନେ, ଆପଣମାନେ ପାଇନାପୁଲର ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏବଂ ବହୁତ ଏନ୍ଜୟ ମଧ୍ୟ ଆପଣମାନେ କରିବେ। ଦେଖନ୍ତୁ, ଆମର ପାଇନାପୁଲଟି ଧୀରେ ଧୀରେ ସିଝିବାକୁ ଲାଗିଛି। ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼ାଇ ନେବା। ଏବେ ସେଥିରେ ଆମର ଗୁଡ଼କୁ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା, କାରଣ ଖଟାରେ ଗୁଡ଼ର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଗୁଡ଼ଟି ଆମର ଧୀରେ ଧୀରେ ପାଣି ଫାଟିବାରେ ଲାଗିଛି। ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା, କାରଣ ପାଣିଟା ଆଡ଼୍ ନହେଲା ପର୍ଯ୍ୟନ୍ତ ପାଇନାପୁଲଟି ସିଝିବନି, ସପୁରୀଟି ସିଝିବନି। ତ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ସେଥିରେ ଗ୍ରେଭିଟି ମୋଟା ହେବା ପାଇଁ ଆମେ ସେଥିରେ କିଛି କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିନେବା। ଏବେ ସେଥିରେ ପୂର୍ବରୁ ରେଡ଼ି କରି ରଖିଥିବା ଆଚାର ମସଲାକୁ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ପାଇନାପୁଲ ଖଟାଟି ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ଚାଲନ୍ତୁ, ତାକୁ ସର୍ଭ କରିବା। ଏବେ ସେଥିରେ କିଛି ଚେରି କୋଳି ଆଡ଼୍ କରିନେବା। ଦେଖନ୍ତୁ, କେଉଁଭଳି ଭାବେ ପ୍ରିପେୟାର ହୋଇଛି ଆମର ପାଇନାପୁଲ ଖଟା। Thank you for watching.